ଶ୍ରୁତି ସାହିତ୍ୟରେ ଆଜି ଶୁଣିବା ମୃଣାଳଙ୍କର ଏକ କ୍ଷୁଦ୍ର ଗଳ୍ପ ବନ୍ଦ। ସୁଖୀରାମ ଭାରି ଗରିବ, ତାର ଜମିବାଡ଼ି କିଛି ନାହିଁ, ଦିନ ମଜୁରି କରି ଚଳେ। ସେ ପ୍ରତିଦିନ ସକାଳେ ସେ ଗାଁରୁ ଚାଲି ଚାଲି ଆସି ସହର ଛକରେ ଠିଆ ହୁଏ। ଯାହାର ଦରକାର ସେ ଆସି ତାକୁ କାମ କରିବା ପାଇଁ ନେଇଯାଏ। ସେଦିନ ଓଡ଼ିଶା ବନ୍ଦ ବୋଲି ତାକୁ ମାଲୁମ ବି ନଥିଲା। ସେ ତାର ସବୁଦିନ ଭଳି ସକାଳୁ ତା ଗାଁରୁ ଚାଲି ଆସିଛି। ଦେଖିଲା ବେଳକୁ ଦୋକାନ ବଜାର ସବୁ ବନ୍ଦ। କରିବ କ'ଣ? ବିଚାରା ଚୁପଚାପ ଛକମୁଣ୍ଡ ତାରିଣୀ ମନ୍ଦିର ବାହାର ପାହାଚରେ ବସିଥିଲା। ମୋଟରସାଇକେଲରେ ଦୁଇଜଣ ଲୋକ ଆସି ପହଞ୍ଚିଲେ। ଜଣଙ୍କ ଆଖିରେ କଳା ଚଷମା, ଜଣଙ୍କ ହାତରେ ଷ୍ଟିଲ୍ ବଡ଼ା। ଚଷମାବାଲା ଆସି ତାକୁ କହିଲା, କାମ କରିବୁ? କି କାମ? କିଛି ଭିଡ଼ କାମ ନୁହେଁ ମ, ରାସ୍ତାରେ ଟାୟାର ପକାଇ ନିଆଁ ଜାଳିବୁ, ଗାଡ଼ି ମଟର ଯାଉଥିଲେ ତା ଉପରକୁ ଢେଲା ପକାଇବୁ, ଯେଉଁ ଲୋକ ସ୍କୁଟର ବା ମୋଟରସାଇକେଲରେ ଯାଉଥିବ ସେମାନଙ୍କୁ ବାଡ଼େଇବୁ। ଏଇଟା କ'ଣ କାମ? ସେଥିରୁ ମୋତେ କ'ଣ ମିଳିବ? ତତେ ଟଙ୍କା ମିଳିବ। ସୁଖରାମ ଟଙ୍କା ନେଲା ଏବଂ ତାକୁ ଯାହା କୁହାଗଲା ତାହା କଲା। ରାସ୍ତାରେ ନିଆଁ ଜାଳିଲା, ସ୍କୁଟର ମୋଟରସାଇକେଲରେ ଯାଉଥିବା ଲୋକଙ୍କୁ ବାଡ଼େଇଲା, କାର୍ର କାଚ ବି ଭାଙ୍ଗିଲା। କିଛି ସମୟ ଭିତରେ ପୋଲିସ ତାକୁ ଗିରଫ କରିନେଇଥିଲା। ଜାମିନରେ ଯିବା, ମୋକଦ୍ଦମା ଲଢ଼ିବା ଏସବୁର କ୍ଷମତା ସୁଖୀରାମର ନଥିଲା, ତେଣୁ ତାକୁ ସଜା ହୋଇଗଲା। ସୁଖୀରାମ ପ୍ରଥମ ଥର ଜେଲ୍ ଗଲା। ଜେଲ୍ରେ ସୁଖୀରାମ ମାଗଣା ଖାଇବାକୁ ପାଇଲା, ଗରମ ଭାତ, ଡାଲି ଓ ତରକାରୀ। ଜେଲ୍ଟା ତାକୁ ଭଲ ଲାଗିଲା, ସେ ଠିକ୍ କରିନେଲା ଏଣିକି ସେ ଜେଲ୍ରେ ହିଁ ରହିବ।